ଏହି ବାରୁଣୀ ପଡ଼ିଆ ଯେଉଁ ପଡ଼ିଆରେ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ ବାରୁଣୀ ମେଳା ସମୟରେ ଏହି ପଡ଼ିଆଟା ହେଉଛି ଏଇଟି ପଡ଼ିଆ ଯେଉଁଥିରେ ଆପଣ ବହୁତ ବଡ଼ ମେଳା ବସେ ଆଉ ଏଠାରେ ଲୋକମାନେ ବହୁତ ସମାଗମ ହୁଅନ୍ତି। ବ୍ଲକ ବାହାର ଲୋକମାନେ ଆସି ଏଠାରେ ଭିଡ଼ ଜମିଥାନ୍ତି। ଚାରିପଟେ ଝାଉଁ ଜଙ୍ଗଲ ଏବଂ ମଝିରେ ଏହି ବାରୁଣୀ ପଡ଼ିଆ ଏଠି ବହୁତ ସୁନ୍ଦର ଦେଖାଯାଏ। ଯେତେବେଳେ ମେଳା ବସେ ବହୁତ ଲୋକଙ୍କର ସମାଗମ ହୁଏ। ଏଇଟା ବହୁତ ସୁନ୍ଦର ପ୍ଲେସ୍ଟା ପଡ଼ିଆଟା। ଆଉ ଆପଣ ଦେଖିପାରୁଥିବେ କେମିତି ଚାରିପଟେ ଝାଉଁ ଜଙ୍ଗଲ ଘେରି ରହିଛି। ଏଇଟା ବହୁତ ସୁନ୍ଦର ଜାଗା। ଆପଣ ଦେଖିବାକୁ ଏଠି ବଣଭୋଜି ବି ହୁଏ। ଆପଣ ନବବର୍ଷ କୁହନ୍ତୁ ନୂଆ ବର୍ଷରେ କିମ୍ବା ଡିସେମ୍ବର 25 ବଡ଼ ଦିନମାନଙ୍କରେ ଏଠି ବହୁତ ଲୋକଙ୍କର ବଣଭୋଜି ପାଇଁ ଏଠି ଆସନ୍ତି। ଆଉ ବଣଭୋଜି ପାଇଁ ଏଠି ସୁନ୍ଦର ବ୍ୟବସ୍ଥା ମଧ୍ୟ ହୋଇଛି। ଆପଣ ଦେଖିପାରୁଥିବେ କେମିତି ସୁନ୍ଦର ସବୁ ପିଣ୍ଡି ସବୁ କରାଯାଇଛି। ସୁନ୍ଦର ପିଣ୍ଡି ସବୁ ଆମ ମାନେ ଏଥିରେ ଆପଣ ବସିପାରିବେ, ଜିନିଷ ସରଞ୍ଜାମ ରଖିପାରିବେ। ଏମିତି ସୁନ୍ଦର ପିଣ୍ଡି ସବୁ କେମିତି କରାଯାଇଛି। ଏଥିରେ ବସି ଆପଣମାନେ ବଣଭୋଜିର ମଜା ନେଇପାରିବେ। ଚାରିପଟେ ଝାଉଁ ଜଙ୍ଗଲ ମଝିରେ ଏମିତି ପକ୍କା ପିଣ୍ଡି ସବୁ ତିଆରି କରାଯାଇଛି, ଯାହାଫଳରେ କି ଆପଣମାନେ ଏଠି ବଣଭୋଜିର ସୁନ୍ଦର ମଜା ମଧ୍ୟ ନେଇପାରିବେ ଏବଂ ଏନ୍ଜୟ କରିପାରିବେ।